ଆମର ତ 2024 ଆରମ୍ଭରୁ ହିଁ ଭାଗ୍ୟ ଖରାପ। 1 ତାରିଖ ଦିନ ଗାଡ଼ି ଖରାପ ହେଇଯାଇଥିଲା ତ ଆମେ ଅବିନାଶ ସହ ଠେଲି ଠେଲି ଆଣି ଆସୁ ଲୁଷ୍ଟର ଭାଇ ଘରକୁ। ମାନେ ଶ୍ରୀରାମ ସାଙ୍ଗ ପାଖରେ ଛାଡ଼ି ଦେଇଥିଲୁ। ତ ଏବେ ଆମେ ଯାଉଛୁ ସେଠିକି ତା ହାତକୁ। ତା ଆଗରୁ ଆମେ ଖାଇବା ପାଇଁ ଆସିଗଲୁ କଚେରୀ ତାଲା ପାଖରେ ଥିବା ଲିଟି ଛକା ଖାଇବା ପାଇଁ। ବାକି ଓଡ଼ିଆରେ କଣ କୁହନ୍ତି ସେ କଥା ମୁଁ ଜାଣିନି। ଯେ ବି ଜାଣିଛ କମେଣ୍ଟରେ ନିହାତି ଭାବରେ ଜଣେଇବ। ନାସ୍ତା କରିସାରି ଆସିଯାଉ ଶ୍ରୀରାମ ପାଖକୁ। ଗାଡ଼ି ବାହାର କରିଦିଏ। ତାପରେ ଅବିନାଶ ଲାଗିଯାଏ ଦୌଡ଼ି ବାନ୍ଧିବାରେ। ଇଞ୍ଜିନ ଯୋଉ ସିଜ୍ ହେଇଯାଇଛି ଏଣ୍ଟରକ୍ର ଟାଣି ଟାଣି ଆଣି ଆସୁ ତାମ୍ବ ଚକ। ସେଠି ଚେକ୍ କରି ସାରି ମୋବିଲ ଢାଳିଲା ପରେ ବି ଗାଡ଼ି ଷ୍ଟାର୍ଟ ହେଲାନି। ମୋ ସାଙ୍ଗ ପେମେଣ୍ଟ କରିଦିଏ। ପୁଣି ଆମେ ଆଣି ଆସୁ ଗାଡ଼ିକୁ ଟିଭି ଶୋରୁମକୁ। ଠିକ୍ ହେବାର ଗ୍ୟାରେଣ୍ଟି କେବଳ ଏଠି ହିଁ ଅଛି। ବାକି ଅବିନାଶ ଯାଇ କଥା ହେବା ପାଇଁ। କଥା ହେଇସାରିଲା ପରେ ହେଇଯିବ ବୋଲି କହିଲେ ତ ଆମେ ଗାଡ଼ି ଭିତରେ ଦଉ। ବାକି ଏଠି ତ ଗାଡ଼ି ପୁରା ଫୁଲ ଅଛି। ଆମର କେବେ କାମ ହବ ଠିକଣା ନାହିଁ। ମୋ ସାଙ୍ଗ ଫର୍ମାଲିଟି ସବୁ ପୁରା କରିଦିଏ। ଆଉ ପୁଣି ଆଡଭାନ୍ସରେ 5,000 ଟଙ୍କା ପେମେଣ୍ଟ କରେ। ଆମେ ଆସିଯାଉ ରୁମ୍। ସନ୍ଧ୍ୟାରେ ଆସିଯାଉ ତାମ୍ବ ଆଡେ ଅବିନାଶକୁ ବ୍ୟାଗ ନେବାର ଥାଏ। ଦୋକାନରେ ପହଞ୍ଚିଲା ପରେ ହଠାତ୍ ଏସବୁ ଜିନିଷ ଦେଖାଯାଏ। ବାକି ଏଗୁଡାକୁ କିଣିବାକୁ ତ ଛୁଆବେଳେ ବହୁତ ସ୍ୱପ୍ନ ଥିଲା। ଏବେ ତ ବଡ଼ ହେଇଗଲୁଣି କଣ କରିବା। ଦୋକାନ ଅନର ଟାଇମ ଦେଖିବା ପାଇଁ ଘଣ୍ଟାକୁ ଡାଇରେକ୍ଟ କାନ୍ଥରେ ସଟେଇ ଦେଇଥିଲା ପରମାନେଣ୍ଟ ୱାଚ୍। ଭାଇ ଜଣଙ୍କୁ ବ୍ୟାଗ ତ ଭଲ ଭଲ ଦେଖେଇଲେ। ବାକି ସ୍କୁଲ ପିଲାମାନଙ୍କ ପାଇଁ ଏଗୁଡାକ ଭଲ। ପସନ୍ଦ ନ ଆସିବାରୁ ଆସିଯାଉ ତାମ୍ବ ଛକରେ ହେଉଥିବା ପ୍ରୋଗ୍ରାମ ଦେଖିବା ପାଇଁ ସାନ୍ତାଲ ଡ୍ୟାନ୍ସ। ଆକ୍ଚୁଆଲି ସବୁ ବର୍ଷ ନ୍ୟୁ ଇୟର ସେଲିବ୍ରେସନ ପାଇଁ କରାଯାଏ। ବାକି ମୁଁ ରୁମକୁ ଆସିଯାଏ। ଦେଖା ହେବା ନେକ୍ସଟ ବ୍ଲଗରେ। ସବସ୍କ୍ରାଇବ।